ବୋଉ କହିଲା ବୋଲି କାଠ ଆଣିତେ ଯାଇଥିଲି। ହାଏ ଗାଇସ୍, ମୁଁ କାଠ ନେଇକି ଯାଉଛି ଘରକୁ। ଦେଖନ୍ତୁ ଏତିକି କାଠ ନଳିତା ବିଡ଼ା ସବୁ ଗୋଛେ ନେଇ ସାରିଲେଣି। ଏଠି ଛୋଟିଆ ଛୋଟିଆ କୋଳିର ଫୁଲ ଆରମ୍ଭ ହେଇଗଲାଣି। ତାପରେ ଏଠି ଦେଖନ୍ତୁ ବଲୁରି ବସା ଏଠି ଅଛି, ସେଥିପାଇଁ ଏତିକି କାଠ ନାହାନ୍ତି। ଏତିକି କାଠ ଆଣିକି ଯୋଗାଡ଼ କରିସାରିଲା ପରେ ଆହୁରି କାଠ ଆଣିକି ତାପରେ ପାଣି ପିଇବା ପାଇଁ ଟ୍ୟୁବଲ୍ କତିକି ଆସିଗଲି। ଟ୍ୟୁବଲ୍ କତିରେ ଟିକେ ମୁହଁ ହାତ ଧୋଇହେଲି। ମୁହଁ ହାତ ଧୋଇ ସାରିଲା ପରେ ଟିକେ ଶାନ୍ତିରେ ଟିକେ ପାଣି ପିଇଲି। ପାଣି ପିଇ ସାରିକି ଆମେ ଯିବା କୁଆଡ଼େ ନା କାଠ ନେଇକି ଘରକୁ ଯିବା। ସେଇଥିପାଇଁ ଲୁନାରେ ରେଡ଼ି କରିଦେଲେ କାଠ ଏଠି ବଢ଼ାବା। ତ କାଠ ନେଇକି ଗଲି। ତ ଏଠି କାଠ ମୁଁ ଆଣୁଛି। ଏଇଭଳିଆ ରାସ୍ତାରେ କାଠ ଆଣିବା ବହୁତ ମୁସ୍କିଲ୍, କିନ୍ତୁ ମୁଁ ଆଗରୁ ଚଲେଇଛି ଗାଡ଼ି, ସେଇଥିପାଇଁ ଏଭଳିଆ ରାସ୍ତାରେ ବି କାଠ ନେଇକି ପଳାଉଛି। କାରଣ ଏଠି ମୋ ଦେଇର ପୁଅ ଆଉ ଦେଇ ଆସୁଛନ୍ତି ଘରକୁ। ସେମାନେ ଆସିକି ଘରେ ପହଞ୍ଚିଗଲାଣି। ଏବେ ମୁଁ କାଠ ନେଇକି ଘର ଭିତରକୁ ଯିବି। ଘରକୁ ଆସିକି ପହଞ୍ଚିଗଲାଣି। ଏବେ କାଠ ନେଇକି ଘରକୁ ଯାଉଛି। ଘରେ କାଠ ପକାଇ ସାରି